ଆଉ ଏବେ ପହଞ୍ଚିଲୁ 3D printing ରୁମରେ। ଏଠି 3D printer ଦ୍ୱାରା ବହୁତ ଗୁଡିଏ ନିତିଦିନିଆ ଜିନିଷ, ତତ୍ ସହିତ ଗୋଟେ ବିଛା ଘର ଆଉ ଗୋଟେ ଚେସ୍ ବୋର୍ଡ ବନା ହୋଇଥିଲା। ତାପରେ ଯାଇଥିଲୁ ଅଡିଟୋରିୟମ ରୁମ୍ ଆଉ ସେଠି 3ରୁ 4ଟା ଏଲଇଡି ଡିସପ୍ଲେ ସହିତ ଦେଖିଲୁ ବଡ ସ୍ମାର୍ଟ ରୁମ୍। ସେଠି ପ୍ରଥମେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଶୁଣିଲୁ। ତାପରେ ସେଠାକାର ଜଣେ ସାର୍ କହିଲେ କି ତମେ କେମିତି ଏହି କଲେଜରେ ଜଏନ କରିପାରିବ। କ୍ୟାମ୍ପସ ପ୍ରାୟ ବୁଲି ସାରିଲୁ ଆଉ ବହୁତ କିଛି ଶିଖିଲୁ। ଏବେ ଭୋକ ବି ବହୁତ ଜୋରରେ ହେଲାଣି, ତେଣୁ ବାହାରିଲୁ ମେସ୍ ଆଡକୁ। ଫେରିବା ବେଳେ କଲେଜର ନ୍ୟାଚୁରାଲ ସିନେରୀ ଆଉ ଲ୍ୟାବ ଗୁଡିକୁ ଦେଖି ଦେଖି ବାହାରିଲୁ। ଆମେ ସମସ୍ତେ ପୁରା ଡିସିପ୍ଲିନ ର ସହିତ ଧୀରେ ଧୀରେ ମେସ୍ ଆଡକୁ ଚାଲିଲୁ। ଏବେ ପହଞ୍ଚି ଗଲୁ ସେଣ୍ଟ୍ରାଲ ମେସ୍ ନମ୍ବର 1 ରେ। ସେଠି ଯାଇ ସମସ୍ତେ ଧାଡି ଧାଡି ହୋଇ ଠିଆ ପଇଲେ ଖାଇବା ପାଇଁ। ତେଣୁ ମୁଁ ବି ପ୍ଲେଟ ଟି ଧରି ଲାଇନ ରେ ଠିଆ ହେଲି ଆଉ ମୋ ପାଇଁ ଖାଇବା ପ୍ଲେଟ ଟି ଆଣିଲି। ଆମ ହଷ୍ଟେଲରେ ଏମିତି ବହୁତ ଦିନ ହେଲା ଭଲ ଖାଇବା ହେଇନଥିଲା, ତେଣୁ ଆଜି ମନ ଭରିକି ଖାଇବୁ। ମୁଁ ବି ପ୍ରଥମ ବାଇଟ୍ ନେଲି। ଖାଇବା ସତରେ ବହୁତ ସୁଆଦିଆ ହୋଇଥିଲା। ଖାଇସାରି ଫୁଲ ବଗିଚାର ସୁନ୍ଦର ଭ୍ୟୁ ଦେଖି ଦେଖି ଆମେ ଭିଡିଓର ଶେଷରେ ପହଞ୍ଚି ଗଲୁ। ତ ଆମେ ଏବେ ଖାଇବା ଖାଇ ପୁଣି କଲେଜ ଫେରୁଛୁ। So that's it for today. See in the next vlog. Jay Jagannath and keep watch.